ओं नमो भगवते वासुदेवाय। श्रीमद्भागवत एकादश स्कंध चतुर्विंश अध्याय। दयासागर चक्रपाणि उद्धव मुखु प्रश्न शुणी। भगवान् उवाच बोलन्ति सत्य तो वचन एमंत अच्छी केवाजन केचित धरी पारे स्थिरे दुर्जन वचन प्रहारे जे पारे ते दुख सही से प्राणी त्रिभुवने नाही समरे रिपु बाण घाए जे बेरुधिर बहे देहे से दुख मने न धरन्ति जे क्षत्री वृत्ति आचरन्ति दुर्जन कुवचन बाण मर्म विदारे तत्क्षण एबे तू शुण हो विश्वासे जे पुरातन इतिहासे तू जेणु मोहर विश्वास तेणु मु करी प्रकाश। हरि हरि बोल। पूर्वे हो अवंती नगरे थिला दुर्जन विप्रवरे दंभ आचरी कामी लोभी निरते क्रोधे पराभवी कुश्चित बुद्धि तार मन नाना प्रकारे संचे धन कृषि वाणिज्य कर्म करे बंधक धार उपहारे ज्ञाति अतिथि बंधु जेते तांकु न सेवे कदाचिते मधुर वाक्य शुद्ध चित्ते तिले न रहे परहिते कंदल दुष्ट व्यवहार दुशीलमती दुराचार सुतवनिता दास दासी एहांकु न पोषे आश्वासी आपणे न भक्षई भले प्राणींकी न दिए मागिले जक्षर प्राय संचे धन धने आकुल नित्य मन से विप्रवंचित जीवन एमंते गला केते दिन अन्न न पाई दारा सुत क्रोधित इष्ट बंधु मित्र न करी यज्ञ धर्म कर्म धन रक्षणे तार मन धर्म को करी अनादर नासिला पूर्व पुण्य तार पुत्र कामिनी परिवार जे अबा दास दासी तार सकले भाली एक चित्ते धन हरिले तागु पते अनले गला किछि पोड़ी बणिज नाभ जले बुड़ी चौर्जे किछि धन गला राजा ही किछि बही नेला संचित धन जेते थिला एमंते नाना मते गला निर्धन देखी दारा सुते बंधु बांधव तार जेते दासी सेवक परिजने छाड़ी चलिले अन्य स्थाने एमंते विप्र दुख चित्ते रात्र दिवस भाळे नित्ये विकल चित्ते दुखे कांदे निर्जन बांधव विच्छेदे एमंते चिंता शोक भरे पड़िला तीव्र ताप ज्वरे
ଡରେ ଭାଳଇ ଅତି ଭୟ ଚିତ୍ତେ ମୁଁ ଏବେ ବଞ୍ଚିବି କେମନ୍ତେ ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ ଉପୁଜିଲା ମନେ ଭୋଲଇ ଆତ୍ମା ଅନୁସରି ବିଫଳେ ଅଛି ଦେହ ଧରି ଧିକ ଜୀବନ ଜନ୍ମ ମୋର ନିନ୍ଦିତ ବିପ୍ର କଳେବର ଆପଣା ଦୋଷେ ମୁଁ ବିନାଶ ହେଳେ ସକଳ କଲି ନାଶ ଆପଣା ହସ୍ତେ ମନ ସୁଖେ ଅନଳ ଦେଲି ନିଜ ମୁଖେ ମୋହର ନିଜ କର୍ମ ପାକେ ବଞ୍ଚିତ ହେଲି ନର ଲୋକେ ପୁତ୍ର କଳତ୍ର ପରିବାର ବନ୍ଧୁ ବାନ୍ଧବ ଯେତେ ମୋର ଏହାଙ୍କୁ ଦୁଃଖ ଦେଇ ଚିତେ ଧନ ସଞ୍ଚିଲି ମୁନିରତେ ତେଜିଲି ଧର୍ମ କର୍ମ ଭୋଗ ସକଳ ସୁଖେ ମୋ ବିଯୋଗ ଧନେ ମୁଁ ହୋଇଲି ନିରାଶ ଉଭୟ ଲୋକ କଲି ନାଶ ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ ବଞ୍ଚିତ ହୋଇ ଇହ ଲୋକ ଅନ୍ତେ ମୁଁ ପଡ଼ିବି ନରକ କୁଷ୍ଠ ଯେ ସନେ ରୂପ ନାଶେ ଲୋଭ ତେମନ୍ତେ ଗୁଣ ଯଶେ ଅର୍ଜନ ସାଧନ ସଞ୍ଚୟ ଧନ ଯେ ସର୍ବ ଦୁଃଖମୟ ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ ଭେଦ ବୈର ମଦ ଗର୍ବ କ୍ରୋଧ କୁଟିଳ ଅବିଶ୍ୱାସ ସ୍ପର୍ଦ୍ଧା ବ୍ୟସନ ଯେ ବିଶେଷ ଏ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁ ଜନେ ଧନ ସଞ୍ଚୟ ଦୂର କରି ନିୟତ କର୍ମ କୁଆବୋରି ଧୀରେ ରହନ୍ତି ସମଚିତ୍ତେ ଧନ୍ୟ ଜୀବନ ଏ ଜଗତେ ଧନର ଦୋଷ ଆର ଯେତେ କହିବା ଶୁଣ ଏକ ଚିତ୍ତେ ହରି ହରି ବୋଲ ତାତ ଜନନୀ ଭ୍ରାତା ସୁତ ସୁହୃଦ ବାନ୍ଧବ କଳତ୍ର ଏହାଙ୍କୁ ଦେଖି ରିପୁ ପ୍ରାଏ ଧନ ସଞ୍ଚୟୀ ନିତ୍ୟ ଧ୍ୟାଏ ଭେଦ ଉପୁଜେ ବନ୍ଧୁ ମେଳେ ଧନ ସଞ୍ଚୟ ନ ବ୍ୟାକୁଳେ ବିଚ୍ଛେଦ କରେ ଦାରା ସୁତ କଦର୍ଯ୍ୟ ବୋଲନ୍ତି ଜଗତ ଧନ ଏ ସକଳ କାରଣ କୃପଣେ ମର୍ଯ୍ୟାଦା ଲଙ୍ଘନ ଅଳପ ଧନର କାରଣେ ବୈର ବଢେ ଅନୁକ୍ଷଣେ ସ୍ୱଜନ ବନ୍ଧୁ କୁଳ ଭେଦେ କନ୍ଦଳବାଦ ଅନୁବାଦେ ମନୁଷ୍ୟ ଦେହେ ଜନ୍ମ ହୋଇ ବ୍ରାହ୍ମଣ ତନୁ ମୁହିଁ ପାଇ ସ୍ୱର୍ଗେ ବାଞ୍ଛନ୍ତି ସୁରଗଣେ ମନୁଷ୍ୟ ଜନ୍ମ ଅନୁକ୍ଷଣେ ମୁଏ ଦୁର୍ଲଭ ଜନ୍ମ ଲଭି ନିୟତ କର୍ମେ ପରାଭବି ଏ ଜନ୍ମ କଲି ଅନାଦର ଧନ ସଞ୍ଚୟ ଧିକ ମୋର ମନୁଷ୍ୟ ଦେହ ଭୂମି ଭାଗେ ସାଧଇ ସ୍ୱର୍ଗ ଅପବର୍ଗେ ସେ ଦେହ ଅନର୍ଥର ଘର ଧନ ସାଧଇ କେବାନର ଦେବତା ଋଷି ପିତୃଗଣେ ସେବା ନ କଲି ମୂଢ଼ପଣେ ଯକ୍ଷର ପ୍ରାୟ ସଞ୍ଚିଧନ ଲଙ୍ଘିଲି ବନ୍ଧୁ ଗୁରୁଜନ ସ୍ୱଭାବେ ବୟସ ସରିଲା ଏ ଜନ୍ମ ବ୍ୟର୍ଥ ହୋଇଲା ଜାଣଇ ଅନିତ୍ୟ ଜଗତ ଈଶ୍ୱର ମାୟାରେ ମୋହିତ ଏ ଧନ ଅର୍ଥେ କୁପଣ୍ଡିତ ବ୍ୟର୍ଥ ବ୍ୟାକୁଳେ ଲୋଭଗ୍ରସ୍ତ ଏଣୁ କି କାର୍ଯ୍ୟ ଧନ ଧାନ୍ୟେ ଭାଳଇ ବ୍ୟର୍ଥ ପ୍ରୟୋଜନେ ମରଣ ମୁଖେ ବେ ପଡ଼ି ଭାଳଇ ନିଜ ପଥ ହୁଡ଼ି ଏବେ ଜାଣିଲି ମୋର ଭାଗ୍ୟ ଗୋବିନ୍ଦ କଲେ ଅନୁରାଗ ଏ ମୋର ପୂର୍ବ ପୁଣ୍ୟ ଯଶ ତେଜିଲି ଧନ ଜନ ଆସ ଚଞ୍ଚଳ ମନ ହୃଦେ ରୁନ୍ଧି ଏବେ ସାଧିବି ସର୍ବ ସିଦ୍ଧି
হরিচরণে দেই মতি খণ্ডিবি অশেষ দুর্গতি পূর্বে খট্বাঙ্গ নূপবর କରି ଦେବଙ୍କ ଉପକାର ପୁଣି ସେ ଆସି ମହି ତଳେ ନିମିଷ ମାତ୍ର ପୁଣ୍ୟ ଫଳେ ଭାବେ ଆରାଧି ଚକ୍ରଧର ଭବସାଗରୁ ହେଲା ପାର ଏବେ ମୁଁ ସର୍ବ ଆଶା ଛେଦି ନାନା ପ୍ରକାରେ ତପସାଧି ସଂସାରୁ ତରିବି ଯେ ମନ୍ତେ ଏମନ୍ତ ଭାଳି ଦୃଢ଼ ଚିତ୍ତେ ନିଶ୍ଚଳ ଶାନ୍ତ ଦାନ୍ତ ଚିତ୍ତେ ତପସ୍ୱୀ ଜନଙ୍କର ମତେ ପୃଥିବୀ କରି ପର୍ଯ୍ୟଟନ ଗିରି ଦୁର୍ଗମ ଘୋର ବନ ଗୁପତେ ଅବଧୂତ ବେଶେ ବୁଲଇପୁର ଗ୍ରାମ ଦେଶେ ସ୍ୱଭାବେ ଦିଶେ କୁଘଟନ ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ ଗ୍ରାମେ ବୁଲଇ ଭିକ୍ଷା ଆସେ ମଳିନ ଅବଧୂତ ବେଶେ ଅତି ପ୍ରପଞ୍ଚ ଅତି କ୍ଷୀଣ ଦିଶଇ ଜାତି ବର୍ଣ୍ଣହୀନ ଗୁପତ ଦେଖି ତାର ଚିହ୍ନ ଲୋକେ କରନ୍ତି ଅପମାନ ତାହାକୁ ଦୁଷ୍ଟ ଗଣେ ବେଢ଼ି କେ ଧାଇଁ ପିଟେ ମୁଣ୍ଡେ ବାଡ଼ି କେ ଦଣ୍ଡ କମଣ୍ଡଳୁ ବଳେ ଘେନି ପଳାନ୍ତି କୁତୁହଳେ କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ କେ ପୃଷ୍ଠେ ମାରନ୍ତି ଚାପଡ଼େ କେ କନ୍ଥା ଜୁର କରି ବଳେ ଭଏ ପଳାନ୍ତି ଏକ ମେଳେ ପୁଣି ରହନ୍ତି ଦୂରେ ଯାଇ ନାନା ଭର୍ଚ୍ଛନେ ଗାଳି ଦେଇ କେ ହସି କର ତାଳି ଦେଇ ଗୁପତେ ତାର ପଛେ ରହି ଭିକ୍ଷା ମାଗିଲେ ଅନ୍ନ ପାଣି ତାକୁ ଦିଅନ୍ତି ଲୋକେ ଆଣି ଯେବେ ଭୁଞ୍ଜଇ ଜଳତୀରେ କେ ମୁତେ ଭିକ୍ଷାର ଉପରେ କେ ମୁଖେ ଅଧୋବାୟୁ ଛାଡ଼େ କେ ହସି କରେ କର ତାଡ଼େ କେ ମାରି ଆନକୁ ଦେଖାଇ ହସନ୍ତି ତାର ମୁଖ ଚାହିଁ ତର୍ଜନ ଗର୍ଜନ କେ କରେ କେ ରଜ୍ଜୁ ବାନ୍ଧନ୍ତି ପୟରେ କେ ଅବା ପୂର୍ବେ ତାକୁ ଚିହ୍ନି କହନ୍ତି ପାଞ୍ଚ ସାତ ଘେନି ଏହାର ନାଶ ଗଲା ଧନ କୋପେ ଛାଡ଼ିଲେ ବନ୍ଧୁଜନ ଦେଖ କପଟେ କ୍ଷୀଣ ବେଶ ଜଗତେ ବୋଲାଇ ସନ୍ନ୍ୟାସ ଦେଖ ବୁଲଇ ଅଧୋମୁଖେ ଚକ୍ଷୁ ମଳିନ ସର୍ବ ଦେଖେ ରାତ୍ରି ପଶିବ ଘରେ ଘରେ ଚୋରି କରିବ ଅଭ୍ୟନ୍ତରେ ଏହାକୁ ମାରି କର ଦୂର ଦଣ୍ଡେ ନଥାଉ ଆମ୍ଭପୁର ଦେଖ ମୌନ ମୁଖେ ଚାହେଁ ଜଳେ ମିନକୁ ବକ ପ୍ରାୟ ଆଜ କରିବ ଜାଣ ଚୋରି ଦୂର କରାଅ ୟାକୁ ମାରି ଏମନ୍ତେ ଦୁଷ୍ଟ ଗଣେ ମିଳି ହସନ୍ତି ଦେଇ କର ତାଳି ଭଏ କରାଇ ତାକୁ ତ୍ରାସ କରନ୍ତି ହାସ ପରିହାସ ହରି ହରି ବୋଲ ଏମନ୍ତେ ସର୍ବବାକ୍ୟ ଶୁଣେ ପରମାନନ୍ଦ ମନେ ଗୁଣେ କେବେ ହେ ନୋହେ ମନେ ଦୁଃଖୀ ପୂର୍ବ ଅର୍ଜିତ କର୍ମ ଲକ୍ଷୀ ଯେ ଅବା ଯେତେବେଳେ ହୋଏ ଗୋରୁଙ୍କ ପ୍ରାୟ ସର୍ବସହେ ଅଦୃଷ୍ଟ ମାନି କହେ କଥା କେ ଅଛି ସୁଖ ଦୁଃଖ ଦାତା ଗ୍ରହ ଦେବତା କାଳ ଧର୍ମ ଆତ୍ମା କିଏ ବା କେହି ଜନ ନୁହନ୍ତି ସୁଖ ଦୁଃଖ ଦାତା ମନଟି ପରମ କରତା ଜନ୍ମ ମରଣ ବେନି ପଥେ ଯେ ମନ ଭ୍ରମାଏ ନିରତେ ମନସ୍ୟ ତ୍ରିଗୁଣ ସୃଜଇ ତ୍ରିଗୁଣେ କର୍ମ ସଞ୍ଚରଇ କର୍ମେ ତ୍ରିଲୋକ ଦେହ ପାଇ ତିର୍ଯ୍ୟକ ନର ଦେବ ହୋଇ ଏଣୁ ମନର ଏ ସଂସାର ସଂସାରୁ ବିଲଗ ଈଶ୍ୱର ଈଶ୍ୱର ବସେ ସାକ୍ଷୀ ରୂପ କର୍ମ କରାଇ ନାନା ରୂପ କର୍ମରେ ସଙ୍ଗ ନାହିଁ ତାର ଜ୍ଞାନରେ ଚେଷ୍ଟା ଯେଣୁ ତାର ମନ ତାହାର ସଙ୍ଗେ ମିଶେ ଲିଙ୍ଗ ଶରୀରେ ଜୀବ ବସେ କର୍ମ କରଇ ଗୁଣ ବଳେ ସଂସାରେ ବନ୍ଧନ ନିଶ୍ଚଳେ ଏଣୁ ଏ ମନର ସଂଯମ ପରମ ଜ୍ଞାନର କାରଣ ଦାନ ସ୍ୱଧର୍ମ ଯେ ନିୟମ ସୁବ୍ରତ କର୍ମ କିବା ଯମ ଏ ସର୍ବ ମନର ସଂଯମ ମନ ସଂଯମ ପର ଜ୍ଞାନ ମନ ସଂଯମ
ଅଟେ ଯାର କି କାର୍ଯ୍ୟ ଦାନାଦିରେ ତାର ମନ ଆୟତ୍ତ ଯାର ନୋହି ଦାନାଦି କର୍ମେ କିବା ହୋଇ ଏଣୁ ଯେ ମନ ବଶ କରେ ସର୍ବ ଇନ୍ଦ୍ରିୟ ସେ ସଂହରେ ମନର ବଶ ଯେବା ହୋଇ ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ ଯୋଗୀଏ ଯୋଗ ବଳ ଧରି ବଳେ ଇନ୍ଦ୍ରିୟ ବଶ କରି ମନ ଅବଶେ ଯୋଗ ଭ୍ରଷ୍ଟ ଏଣୁ ଏ ମନ ଅଟେ ଶ୍ରେଷ୍ଠ ଯେ ତାକୁ ବଶ କରିପାରେ ସର୍ବ ଇନ୍ଦ୍ରିୟ ଜୟ କରେ ଦୁର୍ଜୟ ଶତ୍ରୁ ଅଟେ ମନ ତାକୁ ନ ଜିଣି ଯେ ବାଜନ ଉଦାସୀ ମିତ୍ର ଶତ୍ରୁଆନ ବିଚାରେ ମୂଢ଼ ସେହୁ ଜନ ମନ କଳ୍ପିତ ଦେହ ପାଇଁ ମୋହି ମୋହର ଚିତ୍ତେ ଧ୍ୟାଇ ଅନ୍ୟାନ୍ୟ ଶତ୍ରୁ ମିତ୍ର ଚିନ୍ତି ଅପାର ସଂସାରେ ଭ୍ରମନ୍ତି ଯେ ପ୍ରାଣୀ ଆତ୍ମାକୁ ନ ଜାଣେ ସେ ରୂପୁ ମିତ୍ର ପରିମାଣେ ମାୟା ସଂସାରେ ଜ୍ଞାନ ହାରି ଜୀବକୁ ଜୀବ ହିଂସା କରି ସ୍ୱଭାବେ ଜୀବ ନିର୍ବିକାର ଦୋଷ ଅଦୋଷ ନାହିଁ ତାର ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ ଦେବତା ବସେ ସର୍ବଭୂତେ ଇନ୍ଦ୍ରିୟ ଭେଦେ ନିଶ୍ଚିନ୍ତେ କୋପଇ ଏକ ଅଙ୍ଗେ ଥାଇ ଆରକ ଅଙ୍ଗେ ପ୍ରହାରଇ ଏ ଦୁଃଖ ସୁଖ ବିଚାରିଲେ ଲାଗଇ ନାହିଁ ଆତ୍ମା ତୁଲେ ଯେବେ ବୋଲିବା ଗ୍ରହ ଦୋଷେ ପ୍ରାଣୀ ବନ୍ଧନ ଗୁଣ ପାଶେ ଏ ଅନୁମାନ ସତ୍ୟ ନୋহে গ্রহ কি মারে গ্রহ দেহে এ দুঃখ সুখ হেতু কর্ম বিচারি কলে টুটে ভ্রম হরি হরি বল স্বভাবে দেহ জড়ময় সঞ্চিত মূর্তিকার প্রায় আত্মা পরমহংস পক্ষে নিত্যে বসই নানা বৃক্ষে এ আত্মা ব্রহ্ম সূক্ষ্ম সার নির্মল নিত্য নিরাকার এণু এ দুঃখ সুখ পাই এ অনুমান ন ঘটই যেবে বলিবা ন্যায় অছি কাল হি সুখ সুখ লেখি ফলই দেহে যথা কালে বৃদ্ধ তরুণ কিবা বাଳେ তেবে আত্মার কিবা দোষ স্বভাবে আত্মা বিষ্ণু অংশ এণু দুঃখ সুখ বিচারে ন ঘটে নিজ কিবা পরে যেণু এ অনিত্য সংসারে প্রাণী বন্ধন অহংকারে এণু এ মান অপমান নঘেনে আত্মজ্ঞানী জন শত্রু বান্ধব নিজ পর এ দুঃখ সুখ ভ্রম মোর ভুলই মায়া ভ্রম জড়ে এণু সংসারে প্রাণী পড়ে পূর্বে যে মহারুষি গণে পরম আত্মনিষ্ঠ জ্ঞানে তরিলে এ ঘোর সংসার মু এবে করি সে বিচার গোবিন্দ পাদে সেবা করি ঘোর সংসারু জীবিতরি এতে বিচারি বিপ্রমনে চিত্ত নিরোধী যোগ ধ্যানে হরিচরণ কলা সার তেজিলা মান অহংকার নির্মল চিত্ত মো চরণে বুলে অবনি পর্যটনে মোর চরণাম্বুজ বিনে କିଛି ନ ଜାଣେ ରାତ୍ର ଦିନେ ଫିଟିଲା ଅଶେଷ ବନ୍ଧନ ମୋହର ପାଦେ ଦେଇ ମନ ଉଦ୍ଧବ ଏହା ମନେ ଧର ସର୍ବ ସଂଶୟ ପରିହର ନିର୍ମଳ ଚିତ୍ତ ମୋର ପାଦେ সমর্পি রহতু আনন্দে এ ভিক্ষু গীতা ইতিহাসে তো আগে কহিলি বিশ্বাসে
এ গুণময় ব্রহ্ম জ্ঞান যে করে শ্রবণ পঠন অশেষ দোষ তার হরে ন পড়ে ভব পঙ্ক ঘোরে হরই কাম ক্রোধ দোষ ন লাগে দুঃখ শোক ত্রাস উদ্ধবে কহে নারায়ণ সুজনে সাবধানে শুণ পরম ভাগবত বাণী সুখ যাসি মুখে বখাণী কহই দাস জগন্নাথ শ্রী একাদশে ভাগবত ভাবে কহই দাস জগন্নাথ ভাবে শ্রী একাদশে ভাগবত। হরি হরি বল। ইতি শ্রীমদ্ভাগবতে মহাপুরাণে পারমহংস্যাং সংহিতায়াং একাদশ স্কন্ধে ভিক্ষুগীতা কথনে নাম চতুর্বিংশোऽধ্যায়ः।